ନମସ୍କାର ଦର୍ଶକ ବନ୍ଧୁ, ମାୟା ଓ ମମତା ଓଡ଼ିଆ ସିରିଏଲ ଦେଖିବାକୁ ପାଇବେ। ମାନବ ଆଜି ମାୟାଙ୍କ ଆଗରେ କହୁଛନ୍ତି, ପଲ୍ଲବୀଙ୍କ ପେଟରେ ବଢ଼ୁଥିବା ପିଲା ହେଉଛି ମୋର। ମାନବଙ୍କ ପାଖରୁ ଏମିତି କଥା ଶୁଣିବା ପରେ ସମସ୍ତେ ପୂରାପୂରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ମାୟା ଆଦର୍ଶଙ୍କୁ ଫୋନ୍ କରି କହୁଛନ୍ତି, ତୁ କୋଉଠି ଅଛୁ, ପଲ୍ଲବୀ ପାଖରେ ନା? ଆଉ ତାପରେ ଆଦର୍ଶ ମାୟାଙ୍କୁ କହୁଛନ୍ତି, ହଁ ମା, ମୁଁ ପଲ୍ଲବୀଙ୍କ ପାଖରେ ଅଛି, କିନ୍ତୁ ହଠାତ୍ ତମେ ଏ ପ୍ରଶ୍ନ କାହିଁକି ପଚାରୁଛ? ଆଉ ତାପରେ ମାୟା କହୁଛନ୍ତି, ଆଦର୍ଶ, ମାନବ ଏବେ ମାନିସାରିଛି ଯେ ପଲ୍ଲବୀ ପେଟରେ ବଢ଼ୁଥିବା ପିଲା ହେଉଛି ତାର। ମାୟାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ ପୂରାପୂରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଆଦର୍ଶ କହୁଛନ୍ତି, ମା, ପଲ୍ଲବୀଙ୍କ ସାଙ୍ଗରେ ମୋର ଏବେ ଡିଭୋର୍ସ ହେଇଯାଇଛି, ଆଉ ଏଇ ସୁଯୋଗରେ ମାନବ ପଲ୍ଲବୀଙ୍କୁ ପାଇବା ପାଇଁ ଏମିତି କହୁଛି। ଆଉ ତାପରେ ମାୟା କହୁଛନ୍ତି, ଦେଖ ଆଦର୍ଶ, ତୁ ମାନବକୁ ଏତେ ମାଡ଼ ମାରିଲୁ, ତାପରେ ବି ମାନବ ଆଜି ପଲ୍ଲବୀକୁ ଦେଖା କରିବା ପାଇଁ ଯାଇଥିଲା। ଏଇଥିରୁ ତୁ କ'ଣ ଜାଣିପାରୁନୁ ଯେ ପଲ୍ଲବୀ ସାଙ୍ଗରେ ମାନବର କିଛି ସମ୍ପର୍କ ଅଛି? ମାୟାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ ମାୟାଙ୍କର ଫୋନ୍ କାଟି ଦେଉଛନ୍ତି। ଆଉ ତାପରେ ଆଦର୍ଶ କହୁଛନ୍ତି, ପଲ୍ଲବୀ, ମାନବ ଆଜି ତମକୁ କ'ଣ କହିଲା? ଆଉ ତାପରେ ପଲ୍ଲବୀ କହୁଛନ୍ତି, ମାନବ ମୋତେ ଯାହା ବି କହିଲେ ମୁଁ ତାଙ୍କୁ ତାର ଉତ୍ତର ଦେଇଦେଇଛି ଆଦର୍ଶ, ତମେ ସେଥିପାଇଁ ଟେନସନ୍ ନିଅନି। ଏସବୁ କଥା ମୁଁ ତୁମକୁ ଜଣେଇବା ପାଇଁ ଚାହିଁଲିନି, କାହିଁକିନା ମୁଁ ଚାହିଁଲି ଯେ କଥାଟା କେମିତି ନ ବଢ଼ୁ। ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ କହୁଛନ୍ତି, ତମକୁ ଯାହା ଠିକ୍ ଲାଗିଲା ତମେ ସେଇଟା କଲ, ଏବେ ମୋତେ ଯାହା ଠିକ୍ ଲାଗିବ ମୁଁ ସେଇଆ କରିବି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଦର୍ଶ ଏବେ କ'ଣ ମାନବକୁ ପୁଣି ଥରେ ମାଡ଼ ମାରି ତାଙ୍କ ମୁହଁରୁ ସତ କଥା ବାହାର କରିବେ କି?